ରାଧେ ରାଧେ, welcome to my mini vlog। ସବୁ ମ୍ୟାଡ଼ାମ୍ ମାନେ ଆମେ ଆସି ପହଞ୍ଚିଲା ପରେ ସ୍କୁଲରେ ବହୁତ ଜୋରେ ଗରମ ହେଉଥିଲା ଆଉ କ୍ଲାସ୍ରେ ବସିଲେନି। ତ ଆମେମାନେ ଆସି ବାହାରେ ବସିକି ନ୍ୟାଚୁରାଲ୍ ପବନକୁ ଟିକେ ଏନ୍ଜୟ କରିବା ପାଇଁ ଆମେ ଆସି ବାହାରେ ବସିଗଲୁ। अभी मजा आएगा ना भिड़ू। ସେଇ ଟାଇମ୍ରେ କ'ଣ ହେଲା ନା, ଆମର ଯିଏ ଅପା ଆମ ସ୍କୁଲରେ କାମ କରନ୍ତି, ସେ ଲିଟରାଲି ନାଚିବାକୁ ଆରମ୍ଭ କଲେ, କାହିଁକିନା ତାଙ୍କ ଦେହରେ ମା ମଙ୍ଗଳା ଆସନ୍ତି। ଏମିତି ଆମେ ଆଗରୁ ବି ଜାଣିଛୁ, କାହିଁକିନା ତାଙ୍କ ଦେହରେ ଆସି ଯାଉଛନ୍ତି ବୋଲି ଆମେ ଜାଣିଛୁ। ସେ ମ୍ୟାଡ଼ାମକୁ ଡାକିଲେ ଆଉ ତାଙ୍କ ବିଷୟରେ କିଛି କହିଲେ। ସେ ଯାହା ବି କହିଲେ, ମ୍ୟାଡ଼ାମକୁ ତ ସେ ସବୁ ସତ ଲାଗିଲା, ବାକି ମୋତେ ଜଣା ନାହିଁ। ସେ ସବୁକୁ ଦେଖି ସବୁ ମ୍ୟାଡ଼ାମ୍ ମାନେ ଯିଏ ଯେଉଁଠି ଥିଲେ, ନାଲି ପିମ୍ପୁଡ଼ି ପରି ଧାଡ଼ି କରି ମାଡ଼ି ପଳେଇ ଆସିଲେ। ସମସ୍ତେ ନିଜ ନିଜର ବ୍ରାଇଟ୍ ଫ୍ୟୁଚର୍କୁ ନେଇକି ବହୁତ ଟେନସନ୍ରେ ଅଛନ୍ତି। ସେ ସବୁ କିଛି ଜାଣିବା ପାଇଁ ସେମାନେ ପଳେଇ ଆସିଲେ, ନିଜ ଫ୍ୟୁଚର୍ ବିଷୟରେ ଜାଣିବା ପାଇଁ। ମୁଁ ବି ଏକ୍ସାଇଟେଡ଼୍ ଅଛି। ତାପରେ ମୋ ପାଳି ପଡ଼ିବ। ଏଠି ତାଙ୍କୁ ମା ଝାଡ଼ି ଦେଲେ, ତାପରେ ମୁଁ ଗଲି। ମୁଁ ଯେତେବେଳେ ଗଲି, ଜାଣିଲି ଯେ ତାଙ୍କ ଦେହରେ ଆଉ ମା ନାହାନ୍ତି। डिप्रेशन। ଓଲଟା ଆମକୁ ପଚାରୁଛନ୍ତି, ଏଠି କାହିଁ ବସିଛ, ଆମ୍ବ ପାରିବାକୁ ବସିଛୁ? ମୋତେ କାହିଁକି କିଛି ନ କହି ଗଲେ ବୋଲି ମୋ ମନ ପୁରା ଦୁଃଖରେ ମର୍ମାହତ। ସେଇ ସମୟରେ ମା ଗଲା ପରେ ଏବେ ଆସିଛନ୍ତି, ଭୂତଙ୍କର ଆବିର୍ଭାବ ହେଇଛି। କାଞ୍ଚନା ଆସିଯାଇଛନ୍ତି ମ୍ୟାଡ଼ାମଙ୍କ ମଧ୍ୟ ଭିତରେ। ସେ ଆସିଛନ୍ତି ମୋତେ ଏଣ୍ଟରଟେନମେଣ୍ଟ କରିବା ପାଇଁ, କାରଣ ମୁଁ ଡିପ୍ରେସନରେ ଥିଲି ମା ପଳେଇଗଲେ ବୋଲି। ତାପରେ ସବୁ କିଛି ସରିଲା ପରେ ଆମେ ଆସିଗଲୁ ପେଟ ପୂଜା କରିବା ପାଇଁ। ଟିକେ ଆମ୍ବ ଖାଇଦେଲୁ, କଞ୍ଚା ଆମ୍ବ। क्या बात है सर, क्या बात है सर, क्या बात, ये बात है। ଏଠି ମୁଁ ସ୍ନେହ ଭରା ହୃଦୟରେ ଆସିଗଲି, ମ୍ୟାଡ଼ାମକୁ ଟିକେ ଆମ୍ବ ଖୁଆଇଥିଲି, ତାପରେ ନିଜେ ବି ଖାଇଥିଲି। ଦେଖନ୍ତୁ, ଏଠି ଆମର ଅଛି ଆଚାର, ଆମ୍ବ ଆଚାର ଯେଉଁଟା ହାତ ତିଆରି, ଆଉ ଏଇଟା ହେଉଛି ଆମର ଭେଣ୍ଡି ଭଜା, ଆଉ ଜଣେ ମ୍ୟାଡ଼ାମଙ୍କର ମିକ୍ସ ତରକାରୀ। ଯେହେତୁ କେହି ନାହାନ୍ତି, ଆମେ ଅଳ୍ପ ମ୍ୟାଡ଼ାମ ମାନେ ଖାଉଛୁ, ତ ଆଇଟମ୍ ବି ଅଳ୍ପ। ଆଉ ଏଠି ଆମର ଅଛି କୋବି ଆଳୁ ଭଜା। କୋବି ଆଳୁ ଭଜା ଅଲ୍ ଟାଇମ୍ ଫେଭରେଟ୍। ପାମ୍ପଡ଼ ବି ଅଛି। ତ ଚାଲୁ, ଆମେ ଖାଇବା ଉପରେ ଫୋକସ୍ କରିବୁ। ରହିଲୁ, ବାଏ ବାଏ, thank you.